ଠିକ ଅଛି ଲେ ସାଙ୍ଗ ମୁଁ ମନ ଧ୍ୟାନ ଦେଇ ଶୁଣୁଛି ବାବା ସତରେ ସତରେ ଏ ଅପା କ'ଣ ହେଲା ଏ ଅପା କହିଯା ତୁଇ କହିଯାଲୋ ନାଇଁ ଭୁଲା ମନକେ ତମେ ସେଇ ପ୍ରେମ ବିଷୟରେ କହୁଛ ନା ଏ ସାଙ୍ଗ ଦେଖ ମୁଁ ସେଇ ପ୍ରେମ ବିଷୟରେ ଜମାରୁ ବି ଶୁଣିପାରିବିନି ସତରେ ସାଙ୍ଗମାନେ ଏ ସାଙ୍ଗ ମୋତେ ସେ ପ୍ରେମ ବିଷୟରେ କହି ଆଉ ମୋତେ ଏମିତି ଥଟ୍ଟା ପ୍ରୋସେସ୍ କରନି ସତରେ ସାଙ୍ଗ ମୋତେ ନା ପ୍ରେମ ବିଷୟରେ ଭାରି ଡର ଲାଗୁଛି ସତରେ ମା ଗୋରା ଗୋରା ତୁମ